ଆପଣ ଚନ୍ଦନ ସାହୁ କହୁଛନ୍ତି? ହଁ ମୁଁ ଚନ୍ଦନ ସାହୁ କହୁଛି। ଆପଣ କିଏ? ମୁଁ XYZ କମ୍ପାନୀରୁ କହୁଥିଲି। ଆପଣ ପିଓ ଏକ୍ଜାମ ଦେଇଥିଲେ କି? ହଁ ସାର୍ ଦେଇଥିଲି। କଣ ହେଇଛି ନା ସେଇଠି ତମର ସିଲେକ୍ସନ ହେଇଯାଇଛି। ହଁ ସାର୍। ହେଲେ ଛୋଟିଆ ଅସୁବିଧାଟେ ହେଇଯାଇଛି। ଯଦି ତମେ ଟିକେ କିଛି କରିବ ତାହେଲେ ସେ ଅସୁବିଧା ବି ସଲ୍ଭ ହେଇଯିବ। କଣ ସାର୍ କଣ? ବେଶୀ କିଛି ନାହିଁ, ତମକୁ ମାତ୍ର 14 ଲକ୍ଷ ଗୋଟେ ଦେବାକୁ ପଡିବ। କାହିଁକି ନା ପ୍ରୋବ୍ଲେମ ଅଛି ନା, ସେଟା ସଲ୍ଭ କରିବାକୁ 14 ଲକ୍ଷ ଦେଇଦେଲେ ତମ ସବୁ ଯୋଉ ପୋଷ୍ଟ ଅଛି ସେଇଟା ତମ ନାଁରେ ସ୍ୱର୍ଣ୍ଣ ଅକ୍ଷରରେ ଲେଖାଯିବ। ଆଉ କିଏ ନେଇପାରିବେନି ସେ ଜବ୍, ସେ ପୋଷ୍ଟ ତମର ହିଁ ରହିଯିବ। ଥ୍ୟାଙ୍କ ୟୁ ସାର୍, ଥ୍ୟାଙ୍କ ୟୁ। ସାର୍ ଟିକେ ଧ୍ୟାନରେ ଶୁଣନ୍ତୁ ସାର୍, ଶାନ୍ତିରେ ଶୁଣନ୍ତୁ। ହଁ କୁହ କୁହ କୁହ। ମାଙ୍କଡ ବସିଛି ଡାଲରେ, ତମ ଚାକିରି ମୋ ବାଲରେ। I got broads in the